ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ଯେମିତି କରୋନା ବଢିବାରେ ଲାଗିଛି, କରୋନା ବଢିବା ସଙ୍ଗେ ସଙ୍ଗେ କୋଭିଡ୍ ହସ୍ପିଟାଲ ମାନଙ୍କରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଆମେ ଯଦି କହିପାରିବା, କିଛିଦିନ ତଳେ ଅକ୍ସିଜେନ୍ ଅଭାବ କଥା ସାମ୍ନାକୁ ଅଭିଯୋଗ ଆସିଥିଲା, ତା ସହିତ ଖାଇବା ପିଇବା ଅଭିଯୋଗ ମଧ୍ୟ ଆସିଥିଲା। ଆଉ ଗତକାଲି କଥା ଯଦି ଆମେ କହିପାରିବା, ନୂଆପଡ଼ା ଜିଲ୍ଲା ସିଲଦାସ୍ଥିତ ଯେଉଁ କୋଭିଡ୍ ହସ୍ପିଟାଲ ଅଛି, ସେଇଠି ଜଣେ ମହିଳା ଆକ୍ରାନ୍ତ ଭର୍ତ୍ତି ହୋଇଥିଲେ। ଆଉ ତାଙ୍କୁ ଆକ୍ରାନ୍ତ ହୋଇଥିବା ଯୁବକ ଜଣେ ହିଁ ଗତ କାଲି ରାତିରେ 2ଟାରେ ତାଙ୍କୁ ଅସଦାଚରଣ କରିଥିବା, ତାଙ୍କ ଦେହକୁ ହାତ ହାତ ଲଗେଇଥିବାର ଅଭିଯୋଗ ଆସିଥିଲା। ଆଉ ସେହି ସମ୍ପୃକ୍ତ ମହିଳା ଜଣକ, ଯିଏ ପୀଡ଼ିତା ମହିଳା, ସେ ମେଡିକାଲ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଲା ପରେ ଅଧିକାରୀମାନେ ତାଙ୍କୁ ଥାନାକୁ ଜଣାଇଥିଲେ। ଆଉ ନୂଆପଡ଼ା ଥାନା ତରଫରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ସମ୍ପୃକ୍ତ ଯେଉଁ ଅଭିଯୁକ୍ତ ଯେଉଁ ଯୁବକ ଅଛନ୍ତି ତାଙ୍କୁ ସ୍ଥାନାନ୍ତରିତ କରିଦିଆଯାଇଛି। ତା ସହିତ ଯେଉଁଦିନ ତାଙ୍କୁ ତାଙ୍କ ଆଇସୋଲେସନ୍ ସରିଯିବ କିମ୍ବା ସେ ସୁସ୍ଥ ହୋଇଯିବେ, ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଯାହା ଆମକୁ ଗତକାଲି ଏସ୍ପି ସୂଚନା ଦେଉଥିଲେ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଅପୂର୍ବ, ଆମେ ଯଦି କହିପାରିବା ଯେଉଁ ହସ୍ପିଟାଲ ଭିତରେ କ'ଣ ଚାଲିଛି କ'ଣ ନାହିଁ କାହା ପାଖରେ କିଛି ଖବର ଆସିପାରୁନି। ତ ୟାକୁ ନେଇକି ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ସମୟରେ ବୁଦ୍ଧିଜୀବୀମାନେ ଦାବି ମଧ୍ୟ କରିଛନ୍ତି ଯେ ସେଠି ସିସିଟିଭିର ଇନଷ୍ଟଲେସନ୍ କରାଯାଉ, ଯାହାଦ୍ୱାରା କି ସଠିକ୍ ଭାବରେ ମନିଟରିଂ କରାଯାଇପାରିବ, ତା ସହିତ ସ୍ୱଚ୍ଛତା ରହିପାରିବ। ଆଉ ୟାକୁ ନେଇକି ବିଭିନ୍ନ ସମୟରେ ଦାବି ମଧ୍ୟ ହେଇଛି। ତ ଆମେ ଯଦି କହିପାରିବା, ନୂଆପଡ଼ା ଜିଲ୍ଲାରେ ଯେଉଁ ଦୁଇଗୋଟି ହସ୍ପିଟାଲ ଅଛି, ଗୋଟେ ଖଡ଼ିଆଳସ୍ଥିତ ସିସିସି ଅଛି, ତା ସହିତ ନୂଆପଡ଼ା ସ୍ଥିତ ଯେଉଁ ହସ୍ପିଟାଲ ଅଛି, ଦୁଇଟି ହସ୍ପିଟାଲ କେନ୍ଦ୍ରରେ ଅବ୍ୟବସ୍ଥା ସବୁବେଳେ ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଛି, କେତେବେଳେ ଅକ୍ସିଜେନ୍ କଥା ହେଉ କିମ୍ବା କେତେବେଳେ ଖାଇବା ପିଇବା କଥା ହେଉ। ଆଉ ଗତକାଲି ଯେଉଁ ଘଟଣା ଘଟି ଯାଇଛି, ଏହା ନିଶ୍ଚିତ ଭାବରେ ଏକ ଜିଲ୍ଲା ପାଇଁ ଏକ ବଡ଼ ଖବର। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକେ ହସ୍ପିଟାଲକୁ ନିଜ ସମ୍ପର୍କୀୟଙ୍କୁ ପଠାଇବା ପାଇଁ ବି ମଧ୍ୟ ପଛ ଘୁଞ୍ଚା ଦେବେ। ଯେ କେଉଁଭଳି ବ୍ୟବସ୍ଥାରେ ଏଇଭଳି ଭାବେ ଅଭିଯୋଗ ସାମ୍ନାକୁ ଆସିଛି, କାରଣ ଗୋଟେ ପଟେ ରାଜ୍ୟ ସରକାର ତ କହୁଛନ୍ତି ଯେ କୋଭିଡ୍ ହସ୍ପିଟାଲ ସମ୍ପୂର୍ଣ୍ଣ ସୁରକ୍ଷିତ, ତା ସତ୍ତ୍ୱେ ଜଣେ ମହିଳାଙ୍କ ପ୍ରତି କେଉଁଭଳି ଅସଦାଚରଣ କରାଯାଇପାରୁଛି ଯୁଧିଷ୍ଠିର। ଆଉ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ରୋଗୀମାନେ ଅଛନ୍ତି ସେମାନେ ସୁରକ୍ଷିତ, ତ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଆସ୍ୟୁରାନ୍ସ ଦେଇଛି କି ନାହିଁ ଯେ ଯାହା ହେଲା ହେଲା, ଏବେ ଆଉ କୌଣସି କାର୍ଯ୍ୟ ଏଇଭଳି ଭାବେ କୌଣସି ଅନିୟମିତ କାର୍ଯ୍ୟ ହେଇପାରିବ ନାହିଁ? ଦେଖନ୍ତୁ ଅପୂର୍ବ, ଏ ସମ୍ପର୍କରେ ଆମେ ଗତକାଲି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ତାଙ୍କ ସହିତ ସେ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ନୂଆପଡ଼ା ସିଲଦାସ୍ଥିତ ଯେଉଁ ହସ୍ପିଟାଲ ଅଛି ସେଠି ସିସିଟିଭିଟା ଇନଷ୍ଟଲ ହେଇଯାଇଛି, ଯଦିଓ ଇନଷ୍ଟଲ ହେଇଯାଇଛି ତାହା ଏବେ ଯାଏ ଫଙ୍କସନ୍ ହେଇପାରିନି। ଆଉ ଗତକାଲି ଯେଉଁ ଅଭାବନୀୟ ଘଟଣା ଘଟି ଯାଇଛି, ତାକୁ ଏକ ମହିଳା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସ୍ତରୀୟ ଜଣେ ମହିଳା ତାଙ୍କୁ ତଦନ୍ତ କରୁଛନ୍ତି। ତା ସହିତ ତାଙ୍କ ନାଁରେ 354A, 269, 270 IPC ଭଳି ସଙ୍ଗୀନ ଦଫା ଲାଗିଛି। ଆଉ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ଏବେ ବର୍ତ୍ତମାନ ସେ ଅନ୍ୟତ୍ର ଜାଗାରେ ସ୍ଥାନାନ୍ତରିତ ହେଇକି ଅଛି। ଆଉ ଯେଉଁଦିନ ସେ ଚିକିତ୍ସାରୁ ସୁସ୍ଥ ହେଇଯିବେ ସେହିଦିନ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ। ତ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠିଛି ଅପୂର୍ବ, ଯେ ନୂଆପଡ଼ା ଜିଲ୍ଲାରେ ଯଦି ହସ୍ପିଟାଲ ସୁରକ୍ଷିତ ନୁହଁ, ଯେଉଁଠି ରୋଗୀ ସେବା ପାଇଁ ଲୋକ ଜୀବନ ବଞ୍ଚିବା ପାଇଁ ସେଇଠିକି ଯାଉଛନ୍ତି, ଆଉ ସେଇ ଜାଗା ଯଦି ସୁରକ୍ଷିତ ନୁହଁ, ଲୋକ ଯିବେ କୁଆଡ଼େ, ଲୋକ କୋଉଠିକି ଯିବେ? ଆଉ ଆଗାମୀ ଦିନରେ ଯେଉଁ କରୋନା ସଂକ୍ରମିତ ଯେଉଁ ରୋଗୀ ଚିହ୍ନଟ ହେଲେ ସେମାନଙ୍କୁ ପରିବାର ବର୍ଗ ଛାଡ଼ିବା ପାଇଁ ପ୍ରସ୍ତୁତ ହେବେ? ତ ଏଇଟା ଏକ ବଡ଼ ପ୍ରଶ୍ନ।